ଦେଖୁ ଦେଖୁ ଆସି ପହଞ୍ଚିଗଲା ତୃତୀୟ ରଜ। ଘେନି ନୂଆ ସଜବାଜ, ସାଥିରେ ଆଣିଛି ଢେର ସାରା ପିଠାପଣାର ମାହୋଲ। ଆଜି ତୃତୀୟ ରଜ ଉପଲକ୍ଷେ ଆମେ ବନେଇବା ବିରି ଆଉ ଚାଉଳର ଗୋଟେ ସୁନ୍ଦର ପିଠା। ସେଥିପାଇଁ ମୁଁ ନେଇଛି 2 କପ୍ ଚାଉଳ, 1 କପ୍ ବିରି, 1 କପ୍ ମୁଗ ଆଉ 2 ସ୍ପୁନ୍ ଚଣା ଡାଲି। ଏସବୁକୁ ଆମେ ନେଇ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା। ବିରି ଚାଉଳର ଗୋଟେ ଆଣ ବନେଇବା ଆଉ ମୁଗର ଗୋଟେ ଆଣ ବନେଇବା। ବେଶୀ ପାଣି ପକାଇବେନି। ବେଟରର କନସିଷ୍ଟେନ୍ସି ନା ବେଶୀ ପତଳା ନା ବେଶୀ ମୋଟା ରହିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବା ଦରକାର। ବର୍ତ୍ତମାନ ଆମେ ୟାକୁ 1 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ରେଷ୍ଟ ହେଇସାରିଛି। ଏବେ ମୁଁ ମୁଗକୁ ଷ୍ଟିମ୍ କରିବା ପାଇଁ ମୁଁ ଷ୍ଟିମର୍ ନେଉଛି। ମୋ ପାଖରେ ଷ୍ଟିମର୍ ନଥିଲେ ଆପଣ ଏଇ ଉପାୟରେ ବି ବନେଇ ପାରିବେ। ମୁଁ ସେଇ ମୁଗ ବେଟରକୁ ଗୋଟେ ଥାଳିରେ ଦେଇଦେଇଛି ଆଉ ଏବେ ଆମେ ସେଇ ଥାଳିକୁ ଷ୍ଟିମର୍ରେ ରଖିଦେବା ଆଉ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା, ଏପର୍ଯ୍ୟନ୍ତ ମୁଗଟି ପୁରା କୁକ୍ ହେଇନାହିଁ। ଦେଖନ୍ତୁ, ମୁଗ ପୁରା କୁକ୍ ହେଇଯାଇଛି। ଏବେ ଆମେ ୟାକୁ ପନିର ଭଳିକା ପୁରା କ୍ରମ୍ବଲ୍ କରିଦେବା। ଦେଖନ୍ତୁ, ମୁଗଟି ସିଝି ଯାଇଛି। ଆମେ ୟାକୁ ପୁରାପୁରି କ୍ରମ୍ କରି ହାତରେ ଚିପି ଗୁଣ୍ଡ ଗୁଣ୍ଡ କରିଦେବା। ଦେଖିବାକୁ ଏହା ପନିର ପରି ଦେଖାଯିବ। ମୁଁ ମିଠା ପାଇଁ ନେଇଛି ଗୁଡ଼। କଡ଼େଇରେ ଗୁଡ଼ ନେଇଯିବା ଆଉ ସେଥିରେ କିଛି ପାଣି ଦେଇ ଗୋଟେ ସିରପ୍ କନସିଷ୍ଟେନ୍ସିର ବନେଇବା। ଏବେ ଆମେ ମୁଗକୁ ଆଡ଼୍ କରିଦେବା ସେଥିରେ। ତା ସହିତ କିଛି ନେଇଛି ମୁଁ ଡ୍ରାଏ ଫ୍ରୁଟ୍ସ, କାଜୁ, ବାଦାମ ଆଉ କିସମିସ୍ ଆଉ ଅଳେଇଚର ଗୁଣ୍ଡ, ଏହାକୁ ବି ଆଡ଼୍ କରିଦେବା। ଲାଷ୍ଟରେ ଆମେ ଆଡ଼୍ କରିବା 1 ଚାମଚ ଦେଶୀ ଘିଅ। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ହାତ ସାହାଯ୍ୟରେ ଏହାକୁ ଲଡ଼ୁର ସେପ୍ ଦେଇଦେବା। ଏବେ ସେଇ ବଲ୍ସ ଗୁଡ଼ିକୁ ଆମେ ବିରି ଚାଉଳ ଆଣରେ ପକାଇବା ଆଉ ତାକୁ ଭଲ ଭାବେ ଗୋଟେ କୋଟ୍ କରି ତାହାକୁ ଆମେ ଚାମଚ ସାହାଯ୍ୟରେ ବା ହାତ ସାହାଯ୍ୟରେ ଏହିଭଳି କୋଟ୍ କରି କରି ଆଡ଼୍ କରିଦେବା। ଦେଖନ୍ତୁ, ଏହିପରି ହେବା ଦରକାର। ପିଠାଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପିଠାଟି ଭିତରୁ ସଫ୍ଟ ଆଉ ବାହାରୁ କ୍ରିସ୍ପି ହେଇଥାଏ। ରେସିପିଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।